ପରିବେଶ ଭରା ଜଙ୍ଗଲଟିଏ। ଜଙ୍ଗଲରେ ନାନାଦି ସବୁଜ ଗଛମାନଙ୍କର ଭରପୁର ସମ୍ଭାର। ସେହି ଜଙ୍ଗଲରେ ବିଭିନ୍ନ ପ୍ରକାର ପଶୁପକ୍ଷୀ ରହନ୍ତି। ଜଙ୍ଗଲଟି ସହର ଏବଂ ଗାଁ ଠାରୁ ଅନେକ ଦୂରରେ, ତେଣୁ ପଶୁପକ୍ଷୀମାନେ ଖୁସିରେ ରହନ୍ତି। ପଶୁପକ୍ଷୀମାନଙ୍କର ଶିକାରୀ ପ୍ରତି ଭୟ ନଥାଏ। ସମୟକ୍ରମେ ଶିକାରୀମାନଙ୍କର ନଜର ସେହି ଜଙ୍ଗଲରେ ଥିବା ପଶୁପକ୍ଷୀଙ୍କ ଉପରେ ପଡ଼ିଲା। ସହର ଏବଂ ଗାଁରୁ ଅନେକ ଶିକାରୀ ଆସି ଶିକାର କଲେ। ଧୀରେ ଧୀରେ ଜଙ୍ଗଲଟି ଲୋକମାନଙ୍କର ଯାତାୟାତ ପାଇଁ ରାସ୍ତା ପାଲଟିଗଲା। ଚୋର ଓ ଡକାୟତମାନଙ୍କର ଆଡ଼ାସ୍ଥଳୀ ପାଲଟିଗଲା। ପଶୁପକ୍ଷୀମାନଙ୍କ ଭିତରେ ଆତଙ୍କ ଖେଳିଗଲା। ସମସ୍ତେ ଭୟରେ ଥରିବାକୁ ଲାଗିଲେ। କିଛି ପଶୁପକ୍ଷୀ ଶିକାରୀ ହାତରେ ଧରା ପଡ଼ିଲେ, ଆଉ କିଛି ଜଙ୍ଗଲ ଛାଡ଼ି ନିଜ ପ୍ରାଣ ବଞ୍ଚେଇ କୁଆଡ଼େ ଚାଲିଗଲେ। ବାକିତକ ନିଜ ଭାଗ୍ୟକୁ ଆଦରି ସେହି ଜଙ୍ଗଲରେ ପଡ଼ି ରହିଲେ। ଦିନକର କଥା, ଗୋଟିଏ ସିଂହ ଶିକାରୀର ଜନ୍ତାରେ ପଡ଼ିଗଲା। ସିଂହଟି ଯେତେ ଚେଷ୍ଟା କଲେ ସୁଦ୍ଧା ଜନ୍ତାରୁ ବାହାରି ପାରିଲା ନାହିଁ। ସେ ସାହାଯ୍ୟ ପାଇଁ ଡାକ ପକାଇଲା, କିନ୍ତୁ କେହି ବି ତା ଡାକ ଶୁଣିଲେ ନାହିଁ। ଯେଉଁ ପଶୁପକ୍ଷୀ ସେହି ବାଟ ଦେଇ ଯାଉଥାନ୍ତି, ସିଂହ ସେମାନଙ୍କୁ ସାହାଯ୍ୟ ପାଇଁ ଡାକ ପକାଉଥାଏ, କିନ୍ତୁ ସେମାନେ କେହି ବି ସିଂହକୁ ସାହାଯ୍ୟ କରିବା ପାଇଁ ଆସୁନଥାନ୍ତି। କାରଣ ସେମାନଙ୍କର ଡର ଥାଏ କି ଯଦି ସେମାନେ ସିଂହକୁ ସେ ଜନ୍ତାରୁ ମୁକୁଳେଇ ଦେବେ, ତେବେ ସିଂହ ସେମାନଙ୍କୁ ଆଗ ଖାଇବ। ତେଣୁ ସେମାନେ ଯେଝା ବାଟରେ ଯେଝା ଚାଲି ଯାଉଥାନ୍ତି। ଶେଷରେ ସିଂହ ନିଜ ମୃତ୍ୟୁକୁ ଅପେକ୍ଷା କରି ସେହି ଜନ୍ତାରେ ପଡ଼ି ରହିଲା। ଦିନେ ଗଲା, 2 ଦିନ ଗଲା, କିନ୍ତୁ ଶିକାରୀ ଜଣକ ଆସିଲା ନାହିଁ। ଏବେ ସିଂହକୁ ପ୍ରବଳ ଭୋକ ହେଲାଣି। ତୃତୀୟ ଦିନକୁ ଗୋଟିଏ ବ୍ରାହ୍ମଣ ସେହି ଜଙ୍ଗଲ ରାସ୍ତା ଦେଇ ଯାଉଥିଲା। ବାଟରେ ସିଂହକୁ ଜନ୍ତାରେ ପଡ଼ିଥିବାର ଦେଖିଲା। ସିଂହଟି ତାକୁ ସେହି ଜନ୍ତାରୁ ମୁକୁଳେଇବାକୁ ବ୍ରାହ୍ମଣକୁ ଅନୁରୋଧ କଲା। ବ୍ରାହ୍ମଣ ଜଣକ କହିଲା, ମୋତେ କ'ଣ ତୁ ବୋକା ଭାବିଛୁ? ମୁଁ ତତେ ଏ ଜନ୍ତାରୁ ମୁକୁଳେଇ ଦେବି, ତାପରେ ତୁ ଜନ୍ତାରୁ ବାହାରି ଆଗ ମୋତେ ଖାଇବୁ, ନାଇଁ? ତୁ ଯୋଉଠି ଅଛୁ ସେଇଠି ଥା, ମୁଁ ଚାଲିଲି। କିନ୍ତୁ ସିଂହଟି ଅତି କାକୁତି ବିନତି ହେଇ କହିଲା, ମୁଁ ତୁମକୁ ଆଦୌ ମାରିବିନି, ଏବଂ ଏହି ଜନ୍ତାରୁ ମୋତେ ମୁକୁଳେଇ ଦେଲେ ମୁଁ ତୁମକୁ ଗୋଟିଏ ରତ୍ନହାର ଦେବି। ସିଂହଟିର ଦୟନୀୟ ଅବସ୍ଥା ଦେଖି ଏବଂ ରତ୍ନହାର କଥା ଶୁଣି ବ୍ରାହ୍ମଣ ଜଣକ ଲୋଭରେ ସିଂହକୁ ସେ ଜନ୍ତାର କବାଟ ଖୋଲିଦେଲା। ତାପରେ ବ୍ରାହ୍ମଣ ଜଣକ ସେଠାରୁ ଯିବାକୁ ବାହାରିଲା। ସିଂହ କହି ଉଠିଲା, ରେ ବ୍ରାହ୍ମଣ, କୁଆଡ଼େ ଯାଉଛୁ? ମୋତେ ବହୁତ ଜୋରରେ ଭୋକ। ମୁଁ ଆଜିକି 3 ଦିନ ହେବ କିଛି ଖାଇନି। ତତେ ଖାଇ ମୋ ଭୋକ ମେଣ୍ଟେଇବି। ବ୍ରାହ୍ମଣ ସିଂହର କଥା ଶୁଣି ଆଶ୍ଚର୍ଯ୍ୟ ହେଲା ଏବଂ ଭୀଷଣ ଡରିଗଲା। ସେ କେମିତି ସିଂହ କବଳରୁ ମୁକ୍ତି ପାଇବ ସେ ବିଷୟରେ ଚିନ୍ତା କଲା। ବ୍ରାହ୍ମଣ କହିଲା, ମୁଁ ତୋର ଜୀବନ ବଞ୍ଚେଇଲି, ତତେ ମରଣ ଜନ୍ତାରୁ ମୁକ୍ତ କଲି, ତୁ ମୋତେ ଖାଇବାକୁ କହୁଛୁ? ବ୍ରାହ୍ମଣ ଗୋଟେ ଉପାୟ ଚିନ୍ତା କରି କହିଲା, ଠିକ୍ ଅଛି, ଆମେ 4 ଜଣଙ୍କୁ ପଚାରିବା। 4 ଜଣଙ୍କ ଭିତରୁ ଯଦି 3 ଜଣ ତୋ ସପକ୍ଷରେ ଗଲେ, ତାହେଲେ ତୁ ମୋତେ ଖାଇବୁ। ବ୍ରାହ୍ମଣ କଥାରେ ସିଂହଟି ରାଜି ହେଇଗଲା। ତାପରେ ଦୁହେଁ ଗୋଟେ ଗଛ ପାଖରେ ଯାଇ ପହଞ୍ଚିଲେ ଏବଂ ସବୁ କଥା ଜଣାଇଲେ। ବ୍ରାହ୍ମଣ ମଧ୍ୟ ସିଂହ କହିଥିବା କଥା ସବୁ ଗଛକୁ କହିଲା। ବାଘ ମୋତେ କହିଥିଲା କି ଯଦି ମୁଁ ତାକୁ ଜନ୍ତାରୁ ବାହାର କରିଦିଏ, ସେ ମୋର କିଛି ବି କ୍ଷତି କରିବ ନାହିଁ ଏବଂ ଉପହାର ସ୍ୱରୂପ ମୋତେ ଗୋଟିଏ ରତ୍ନହାର ଦେବ। ଗଛ ସବୁ କଥା ଶୁଣି କହିଲା, ମୁଁ ସିଂହ ସପକ୍ଷରେ ଯିବି, କାରଣ ତମେ ମଣିଷ ଭାରି ସ୍ୱାର୍ଥପର। ଖରାଦିନେ ମୋ ଛାଇରେ ବିଶ୍ରାମ କର। ତମ ଇଚ୍ଛା ହେଲେ ମୋ ଡାଳପତ୍ର ଭାଙ୍ଗିଦିଅ, ମୋ ଫଳ ସବୁ ଖାଇଦିଅ ଏବଂ ନିଜର ଇଚ୍ଛା ପୂରଣ କରିବାକୁ ଯାଇ ମୋତେ ଗରଗର କରି ପକାଅ। ହେଲେ ବଦଳରେ ମୋତେ ଦିଅ କ'ଣ? ଯଦି ତମେ ମଣିଷ ହେଇ ଏତେ ସ୍ୱାର୍ଥପର ହେଇପାରୁଛ, ତେବେ ସିଂହ କାହିଁକି ନୁହଁ? ତେଣୁ ଗଛ ସିଂହ ସପକ୍ଷରେ ଗଲା। ଦ୍ୱିତୀୟରେ ସେମାନେ ରାସ୍ତାକୁ ପଚାରିଲେ। ରାସ୍ତା ମଧ୍ୟ ସିଂହ ସପକ୍ଷରେ ଗଲା। କହିଲା, ଏ ମଣିଷମାନେ ମୋ ଉପରେ ଚାଲି ଚାଲି ଯାଉଛନ୍ତି, ମୋ ଉପରେ ଛେପ ପକାଉଛନ୍ତି, ଅଳିଆ କରୁଛନ୍ତି।
ଯେଉଁ ବାଟ ଦେଇ ଯାଇ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚୁଛନ୍ତି ତା ପ୍ରତି ମଣିଷ କୃତଜ୍ଞ ନୁହଁ। ତେଣୁ ମୁଁ ସିଂହ ସପକ୍ଷରେ। ରାସ୍ତା କଥା ଶୁଣି ବ୍ରାହ୍ମଣ ଥରିବାକୁ ଲାଗିଲା। ଆଉ ରହିଲେ 2 ଜଣ। ସେଥିମଧ୍ୟରୁ ଯଦି ଜଣେ ବି ସିଂହ ସପକ୍ଷରେ ଯାଏ ତେବେ ସିଂହ ବ୍ରାହ୍ମଣକୁ ସେହି କ୍ଷଣି ଖାଇଯିବ। ତାପରେ ଦୁହେଁ ଗୋଟିଏ ଠେକୁଆ ପାଖରେ ପହଞ୍ଚିଲେ। ଠେକୁଆ ସବୁ କଥା ଶୁଣିଲା। ଭାବିଲା ଯଦି ମୁଁ ବ୍ରାହ୍ମଣ ସପକ୍ଷରେ ଯାଏ ତେବେ ସିଂହ ମୋତେ ମାରିଦେବ। ଯଦି ମୁଁ ସିଂହ ସପକ୍ଷରେ ଯାଏ ବିଚରା ବ୍ରାହ୍ମଣର କିଛି ଦୋଷ ନଥାଇ ବି ସିଂହର ଶିକାର ହେବ। ସେ ତ ସିଂହକୁ ସାହାଯ୍ୟ କରିବାକୁ ଯାଇ ଏ ଅସୁବିଧାରେ ପଡ଼ିଛି। ତେଣୁ ଠେକୁଆ କହିଲା, ମୁଁ ତମ 2 ଜଣଙ୍କ କଥା କିଛି ବି ବୁଝିପାରୁନି। ମୋତେ ସେହି ଜାଗାକୁ ନେଇ ଚାଲ, ତାପରେ ମୁଁ ମୋ ମତ ଦେବି। ସେଉଠୁ ବ୍ରାହ୍ମଣ, ସିଂହ ଓ ଠେକୁଆ 3 ଜଣ ଯାକ ସେହି ଜନ୍ତା ପାଖରେ ଆସି ପହଞ୍ଚିଲେ। ଠେକୁଆ ଜନ୍ତା ଚାରିପଟେ ବୁଲି ବୁଲି ଦେଖିଲା ଏବଂ କହିଲା, ମୁଁ କିଛି ବୁଝିପାରୁନି। ଏତେ ବଡ଼ ସିଂହ ହେଇ ଏ ଛୋଟ ଜନ୍ତାରେ ପଶିଲ କେମିତି? ସେ ସିଂହକୁ କହିଲା, ଟିକେ ଜନ୍ତା ଭିତରେ ପଶିକି ଦେଖାଅ ତ, ମୋ ମୁଣ୍ଡରେ କିଛି ବି ପଶୁନି। ସିଂହ ଆଗ ପଛ କିଛି ବି ନ ବୁଝି ଜନ୍ତା ଭିତରକୁ ପଶିଗଲା। ଯେମିତି ଜନ୍ତା ଭିତରକୁ ସିଂହ ପଶିଛି, ଠେକୁଆ ବ୍ରାହ୍ମଣକୁ କହିଲା, ଆଚ୍ଛା ଠିକ୍ ଅଛି, ଏବେ ଜନ୍ତାର ଫାଟକଟିକୁ ବନ୍ଦ କର, ତାପରେ ସବୁ କଥା ଜଣାପଡ଼ିବ। ବ୍ରାହ୍ମଣ ସାଙ୍ଗେ ସାଙ୍ଗେ ଜନ୍ତାର ଫାଟକଟିକୁ ବନ୍ଦ କରିଦେଲା, ଯେମିତି ସିଂହଟି ପୂର୍ବରୁ ଥିଲା। ଏବେ ଠେକୁଆ କହିଲା, ଏବେ ବୁଝିହେଲା। ହଉ ହେ ବ୍ରାହ୍ମଣ, ଏବେ ତୁମେ ଘରକୁ ଯାଅ, ମୁଁ ବି ମୋ କାମରେ ଯାଉଛି। ଏ ସିଂହକୁ ଏମିତି ହିଁ ଶାସ୍ତି ମିଳିବା ଦରକାର। ଯିଏ ତାକୁ ସାହାଯ୍ୟ କରିଛି ସେ ତାକୁ ମାରିବାକୁ ଚାହୁଁଥିଲା, ଏବେ ଶାସ୍ତି ଭୋଗୁ। ତାପରେ ବ୍ରାହ୍ମଣ ଠେକୁଆକୁ ଅନେକ ଅନେକ ଧନ୍ୟବାଦ ଜଣାଇଲା ଏବଂ ଦୁହେଁ ଦୁହିଁଙ୍କ ବାଟରେ ଚାଲିଗଲେ।